39 ଡିଗ୍ରୀ ଡହ ଡହ ଖରାରେ ଅଧ୍ୟାପକଙ୍କ ଆନ୍ଦୋଳନ। ସମାନ କାମକୁ ସମାନ ଦରମାର ଦାବି। ସପ୍ତମ ବେତନ ଅନୁଦାନ ପାଇଁ ଅନୁରୋଧ। ରାଜ୍ୟରେ 662 ବର୍ଗ କଲେଜ ସଂଘର ଲୋୟର ପିଏମ୍ଜିରେ ଆନ୍ଦୋଳନ। ଚାରି ଦଫା ଦାବି ନେଇ 3000 ଉର୍ଦ୍ଧ୍ୱ ଅଧ୍ୟାପକ ଦେଲେ ଧାରଣା। 30 ବର୍ଷ ଧରି ଏହି ଅଧ୍ୟାପକମାନେ ଅଧ୍ୟାପନା କରୁଛନ୍ତି। ଜାନୁଆରୀ 11, 2022 ମସିହାର କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଉଭୟ ବର୍ଗର ଅଧ୍ୟାପକମାନଙ୍କୁ ସମାନ ଗ୍ରେଡ୍ ପେରେ ସମାନ ହାରରେ ପଇସା ମିଳୁଥିଲା, କିନ୍ତୁ 21 ଜାନୁଆରୀ 2023ର ନିଷ୍ପତ୍ତି ପରିବର୍ତ୍ତନ ହୋଇଛି, ଯାହାଫଳରେ କିଛି ଅନ୍ୟ ଅଧ୍ୟାପକମାନଙ୍କୁ 10,000 ଅଧିକ ତାରତମ୍ୟରେ ଦରମା ଦିଆଯାଉଛି। 4,200 ଗ୍ରେଡ୍ ପେ ପାଉଥିବା 488 ବର୍ଗର ଅଧ୍ୟାପକ, ପିଇଟି ଏବଂ ଲାଇବ୍ରେରିଆନମାନେ କାହିଁକି ଅଧିକ ଦରମା ପାଉଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ସଂଘର ସଦସ୍ୟ। ସେପଟେ 15 ଦିନ ଭିତରେ ସମାନ କାମକୁ ସମାନ ଦରମା ନ ମିଳିଲେ କିମ୍ବା ଚାରି ଦଫା ଦାବି ପୂରଣ ନ ହେଲେ ମାର୍ଚ୍ଚରେ ହେବାକୁ ଥିବା ଯୁକ୍ତ 2 ପରୀକ୍ଷାରେ ଅଧ୍ୟାପକ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛି ସଂଘ। ଆମେ ଯଦିଓ 662 ଅଧ୍ୟାପକମାନେ ସିନିୟର ଆପଏଣ୍ଟମେଣ୍ଟରେ ଦରମା ପାଇବାରେ ସିନିୟର ଇଣ୍ଟରଚେଞ୍ଜରେ ସିନିୟର ଆମକୁ ଅଣଦେଖା କରି 488 ଅଧ୍ୟାପକମାନଙ୍କୁ 10,000 ଟଙ୍କା ଅଧିକ ଦରମା ଦିଆଯାଇଛି। ଏଭଳିକି ତାଙ୍କ ପିଇଟି ଡେମୋନଷ୍ଟ୍ରେଟର ଲାଇବ୍ରେରୀରେ ମଧ୍ୟ ଆମଠୁ 8,000 ଟଙ୍କା ଅଧିକ ଦରମା ପାଉଛନ୍ତି। ଏଭଳି ଏକ ଅସଙ୍ଗତିରେ ଆମେ କିଭଳି ପାଠ ପଢ଼େଇବୁ? ତେଣୁ ଆମେ ଆଜି ଅହରାତର ଧାରଣା କରିଛୁ। ଏଇଟା ଯଦି ସମାଧାନ କିଛି ଦିନ ଭିତରେ ନ ହୁଏ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ତା ଭିତରେ ରାଜ୍ୟସ୍ତରୀୟ ପରିବର୍ତ୍ତନ ନହୁଅନ୍ତି ତେବେ ଆମେ କଠୋର ପଦକ୍ଷେପ ଯାହା କହିଲୁ ଯେ ପିଲାମାନଙ୍କର ମୂଲ୍ୟାଙ୍କନ ବର୍ଜନ, ପରୀକ୍ଷା ବର୍ଜନ କରିବା ଭଳି ନିଷ୍ପତ୍ତି ନେଇପାରୁ। ହାତରେ ପ୍ଲାକାର୍ଡ ଧରି ନାରାବାଜି କରୁଥିବା ଏହି ଅଧ୍ୟାପକମାନେ କିଏ ଗଞ୍ଜା ତ କିଏ ଗଜପତିରୁ ତ ପୁଣି କିଏ କୋରାପୁଟରୁ ଆସିଛନ୍ତି। ସରକାର କେବଳ କିଛି ଅଧ୍ୟାପକଙ୍କୁ ଅନୁକମ୍ପାମୂଳକ ଏଭଳି ପ୍ରୟାସ କରୁଛନ୍ତି। 3 ଦିନ ଧରି ସାମୂହିକ ଛୁଟି ନେଇ ଆସିଥିବା ଅଧ୍ୟାପକ ଏବେ ଅହରାତ୍ର ଆନ୍ଦୋଳନ କରିବା ସହିତ ପାତର ଅନ୍ତର ନୀତିକୁ ଚଳାଇ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଲଢ଼େଇ ତ ଆମର ଜାରି ରହିଛି ମ୍ୟାଡ଼ାମ, ଧୀରେ ଧୀରେ ବଢ଼ୁଛି ସେଇ ଜିନିଷଟା, ଏବଂ ଯେତେ ପର୍ଯ୍ୟନ୍ତ ସରକାର ମାନି ନାହାନ୍ତି ଆମେ ତ ଭାବି ଦେଇଛୁ ଯେ ଆମର ଅନଶନ ପର୍ଯ୍ୟନ୍ତ ଆମେ ଯିବୁ, କାରଣ ଏପଟେ ଦରମା ନ ପାଇକି ଯେଉଁ କଷ୍ଟ ପାଉଛୁ ଏପଟେ ଆସିକି ଆମେ ଷ୍ଟ୍ରାଇକ୍ କରିକି କଷ୍ଟ ପାଇବୁ ନା, କିଛି ଫରକ ପଡ଼ୁନି ଆମକୁ। ଯେଉଁ ଅଧ୍ୟାପକମାନଙ୍କ ଦରମା ଗ୍ରେଡ୍ ପେ ରହିଛି 4,600, କିନ୍ତୁ ସେ 4,600 ଗ୍ରେଡ୍ ପେ ପାଇ ମଧ୍ୟ ସେଥିରେ ଅଧ୍ୟାପକମାନଙ୍କର ପାତ୍ର ଅନ୍ତର୍ଭାବରେ ଦରମା ରହିଅଛି, ମାନେ 10,000 ପ୍ରାୟ ଏପଟେ ସେପଟେ ରହିଛି, ଯେଉଁଟାକି ଆମମାନଙ୍କର ସମ୍ମାନ ଉପରେ ଆଞ୍ଚ ଆସୁଛି। ଯେଉଁ ଅଧ୍ୟାପକମାନେ ଆଜି ସମ୍ମାନରେ ବଞ୍ଚିବାକୁ ଚେଷ୍ଟା କରନ୍ତି, କିନ୍ତୁ ଯେଉଁ ଲାଇବ୍ରେରିଆନ୍ ପିଇଟି ଯେଉଁ 488 ବାଲା ଅଛନ୍ତି ସେମାନଙ୍କଠାରୁ ମଧ୍ୟ ଆମେ କମ୍ ଦରମା ପାଉଛୁ, ଯେଉଁଥିପାଇଁ କି ଆମ ଅଧ୍ୟାପକମାନଙ୍କର ଆଜି ମାନହାନି ଉପରେ ମଧ୍ୟ ଗୋଟେ ଆଞ୍ଚ ଆସୁଛି। ସରକାର ଆମମାନଙ୍କର ଯେଉଁ ଅରାତ୍ର ଆନ୍ଦୋଳନ ଚାଲିବ ଏହା ପରୀକ୍ଷା ପୂର୍ବରୁ ଯଦି ସମାଧାନ କରିଦିଅନ୍ତି ତାହେଲେ ରାଜ୍ୟର ମଧ୍ୟ ଉପକାର ହେବ ବୋଲି ମୁଁ ଆଶା କରୁଅଛି। ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।